पाठी काटली झाली की गोटे गोटे खाली ये शुभ मुझे थाना को जीवन ये बहुत फोटो उठाऊँ चले udah नरे कोपर ओळायची काय धीरे धीरे करना हाँ एक्सप्लेन कर ट्रेनिंग रहते ना तुम्हारा
ଡା ଠିକ ନାହିଁ। ଆରେ ମୁড়େଇ କାଟୁନୁ ଏଇ ମୁড়େଇକି ହାତ କାଟିଯିବ। ନେ ମୋର ସବୁଦିନ ମୁড়େଇକି ହାତ କାଟିଯିବ ସେ ଯିବା ଟାଇମ୍ ହେଇଗଲାନି। ଟେକିକି ନେଇଯିବା କାଳେ ମୋତେ। ଅଭିନୟ କାଟୁନି ଧାନ କାଇଁ 10 ଗୁଡ଼ା କାଟି ଏକାଥରେ ତାଙ୍କ ବିଲ ଯେ କେଞ୍ଚ ହେଉଛି କାଟି ଦେଇଛି ପୁରା ଏଇ ଆଙ୍ଗୁଳି ଦାଗ ଅଛି ଏଇ ଆଙ୍ଗୁଳି ପୁରା ଉଡ଼ି ଚାଲିଗଲା। ଧାନ ଚାଲିଛି ଦେଖିବି ଆଉ। ହଉ ରଖିଲେ ଆମେ